ଧୋନିଙ୍କୁ କାନ୍ଦି କାନ୍ଦି ବିଦାୟ ଦେଲେ ଶ୍ୱଶୁର ଘର କୋଲକାତା ଟିମ୍। ଆଇପିଏଲ୍ ଆଉ ଖେଳିବେନି ଧୋନି, ଶେଷ ଥର ପାଇଁ ଦେଖିଦିଅ କହିଲେ ଦର୍ଶକ। ଶତ୍ରୁ ଦଳ କୋଲକାତାର ଫ୍ୟାନ୍ ବି ଧୋନିଙ୍କ ଶେଷ ମ୍ୟାଚ୍ରେ କଲେ ସମର୍ଥନ। ଧୋନିଙ୍କ ପାଇଁ କଳା ରଙ୍ଗ ଦେଖାଗଲା ହଳଦୀ ହଳଦୀ। ଦର୍ଶକ ବନ୍ଧୁ, ଶେଷରେ ମନ ଦୁଃଖରେ ଆଇପିଏଲ୍କୁ ବାଏ ବାଏ କହି ବିଦାୟ ନେଲେ ମହେନ୍ଦ୍ର ସିଂ ଧୋନି। ଆଉ ଶ୍ୱଶୁର ଘର ସହରର ଲୋକମାନେ ତାଙ୍କୁ କାନ୍ଦି କାନ୍ଦି ବିଦାୟ ମଧ୍ୟ ଜଣାଇଥିଲେ। ନିଜ ସହରର ଜ୍ୱାଇଁ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳୁଥିବାର ଦେଖି ନିଜ ମନକୁ କଣ୍ଟ୍ରୋଲ କରିପାରିନଥିଲେ କୋଲକାତାର ଲୋକ। ଶେଷ ଥର ପାଇଁ ତାଙ୍କୁ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ଷ୍ଟାଡିୟମରେ ଲମ୍ବା ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା। କେବଳ ଧୋନିଙ୍କ ପାଇଁ ହାଉସଫୁଲ୍ ହୋଇଯାଇଥିଲା ପୁରା ଷ୍ଟାଡିୟମ। ଧୋନି ଧୋନି ଡାକରେ ପଡ଼ିଆକୁ କମ୍ପାଇ ଦେଇଥିଲେ ଶ୍ୱଶୁର ଘର ସହର କୋଲକାତାର ଲୋକେ। ଖାଲି ଧୋନିଙ୍କ ପାଇଁ କଳା ରଙ୍ଗର ପଡ଼ିଆ ବି ହଳଦୀ ହଳଦୀ ଲାଗୁଥିଲା। ପଡ଼ିଆ ସାରା ଆଉ ଦର୍ଶକ ଗ୍ୟାଲେରୀରେ ଚେନ୍ନାଇ ସୁପର କିଙ୍ଗସ୍ର ହଳଦିଆ ରଙ୍ଗ ବିଛେଇ ହୋଇପଡ଼ିଥିଲା। କୋଲକାତାର କଳା ରଙ୍ଗର ଡ୍ରେସ୍ ଛାଡ଼ି ଚେନ୍ନାଇର ହଳଦିଆ ଡ୍ରେସ୍ ପିନ୍ଧି ଆସିଥିଲେ ଖୋଦ୍ କୋଲକାତାର ଲୋକେ। ଧୋନିଙ୍କ ପାଇଁ ଶତ୍ରୁ ବି ମିତ୍ର ହୋଇଯାଇଥିଲା। ନିଜ ନିଜ କୋଲକାତା ନାଇଟ୍ ରାଇଡର୍ସକୁ ଛାଡ଼ି ଦେଇ ବାହାର ଦଳ ଚେନ୍ନାଇ ସୁପର କିଙ୍ଗସ୍କୁ ଜିତିବା ପାଇଁ ସମର୍ଥନ କରିଥିଲେ ଦର୍ଶକ। କେବଳ ଚେନ୍ନାଇ ସୁପର କିଙ୍ଗସ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଶେଷ ଆଇପିଏଲ୍ ଖେଳୁଥିବାରୁ ଏହି ଅସମ୍ଭବ କଥା ସମ୍ଭବ ହୋଇଥିଲା। ଏଥିରୁ ହିଁ ଜଣାପଡ଼ୁଥିଲା ଯେ ଧୋନିଙ୍କୁ ଲୋକମାନେ କେତେ ଭଲ ପାଆନ୍ତି ଆଉ ତାଙ୍କର ଲୋକପ୍ରିୟତା କେତେ ଅଧିକ। ପ୍ରକୃତରେ ଯାହା ବି କୁହନ୍ତୁ, ଧୋନି କେବଳ ଧୋନି। ଖେଳାଳିମାନଙ୍କର ହୃଦୟର ସ୍ପନ୍ଦନ ଆଉ ଦର୍ଶକମାନଙ୍କର ଜୀବନ। ଅନେକ ଖେଳାଳିମାନଙ୍କର କେହି ନା କେହି ଶତ୍ରୁ ରହିଛନ୍ତି, କିନ୍ତୁ ଧୋନିଙ୍କର ଶତ୍ରୁ ଦଳ ବି ତାଙ୍କୁ ପ୍ରଶଂସା କରନ୍ତି। ଧୋନିଙ୍କ ପାଇଁ ନିଜ ଦଳକୁ ହରାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲେ କୋଲକାତାର ଦର୍ଶକ। ନିଜର ଶେଷ ମ୍ୟାଚ୍ରେ ବିଜୟ ଲାଭ କରି ଧୋନି ଖୁସି ମନରେ ଘରକୁ ଫେରନ୍ତୁ ବୋଲି ଚାହିଁଥିଲେ କୋଲକାତା ଦର୍ଶକ। ତେଣୁ ଧୋନି କୋଲକାତା ବିପକ୍ଷରେ ମ୍ୟାଚ୍ ଖେଳିବା ବେଳେ ଧୋନିଙ୍କ ସମର୍ଥନ ଅଜାଡ଼ି ହୋଇଯାଇଥିଲେ ଆଉ କୋହଭରା କଣ୍ଠରେ ତାଙ୍କୁ ବିଦାୟ ଜଣାଇଥିଲେ। ହଁ ଆଜ୍ଞା, କୋଲକାତା ବିପକ୍ଷ ମ୍ୟାଚ୍ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଧୋନି ଚଳିତ ଆଇପିଏଲ୍ ତାଙ୍କର ଶେଷ ଆଇପିଏଲ୍ ବୋଲି କହିଥିଲେ। ଏହି ମନ୍ତବ୍ୟ ପରେ କୋଲକାତାରେ ଆଉ ଧୋନିଙ୍କର ଖେଳ ଦେଖିବାକୁ ମିଳିବ ନାହିଁ ବୋଲି କୋଲକାତା ଦର୍ଶକଙ୍କ ଧାରଣାରେ ଆସିଥିଲା। ତେଣୁ ସେମାନେ ଧୋନିଙ୍କୁ ପୁରା ସମର୍ଥନ ଜଣାଇବା ସହିତ ଫେୟାରୱେଲ୍ ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। ମହେନ୍ଦ୍ର ସିଂ ଧୋନି ମଧ୍ୟ କୋଲକାତାର ଜ୍ୱାଇଁ ବା ଜାମାତା। ମ୍ୟାଚ୍ ପରେ ସମର୍ଥନ ପାଇଁ କୋଲକାତା ଦର୍ଶକଙ୍କୁ ଧୋନି ଧନ୍ୟବାଦ ଦେବା ସହିତ ସମସ୍ତ ଗ୍ରାଉଣ୍ଡସ୍ମ୍ୟାନ୍ଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଏବେ ଯାଏଁ ଲୋକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।